ସୁବର୍ଣ୍ଣପୁରରେ ଦିନକୁ ଦିନ ଶୀତ ବଢ଼ିବାରେ ଲାଗିଛି। ଏମିତିରେ ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳୁ ସକାଳୁ ଘନ କୁହୁଡ଼ି ରହୁଥିବା ବେଳେ ତାପମାତ୍ରା ପ୍ରାୟ 8 ଡିଗ୍ରୀରୁ ତଳକୁ ରହୁଛି। ତଥାପି ଲୋକେ ଥଣ୍ଡାରେ ଘରୁ ବାହାରି ଜଗିଂର ମଜା ନେଉଥିବା ଦେଖିବାକୁ ମିଳିଛି। ସକାଳ ଭୋରରୁ ଲୋକେ ଘରୁ ବାହାରି ପାର୍କରେ ବ୍ୟାୟାମ ଏବଂ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଶୀତ ସାଙ୍ଗକୁ ସ୍ଥାନୀୟ ଲୋକେ ଚା'ର ଆନନ୍ଦ ମଧ୍ୟ ନେଉଛନ୍ତି।